Jay Jagannath. Mental tensions, panic attack, depressions, mood swings, ଏସବୁ ବହୁତ ହି କମନ୍ ୱାର୍ଡ଼ ଆଜିକାଲିକା ଜେନେରେସନ୍ସକୁ ନେଇକି। ଏସବୁର ଗୋଟେ ରେମିଡି, ଏଇସବୁ ପ୍ରୋବ୍ଲେମର ରିଜନ୍ ଚନ୍ଦ୍ର ଗ୍ରହ ଯେତେବେଳେ ଆପଣଙ୍କ ଜାତକରେ ଖରାପ ଥାଏ, ସେତେବେଳେ ଏଇସବୁ ପ୍ରୋବ୍ଲେମ୍ ଆସିଥାଏ। ତ ଯେତେବେଳେ ଆମେ ଚନ୍ଦ୍ର ଗ୍ରହକୁ ଠିକ୍ କରିପାରିବା କିଛି ରେମିଡିଜ୍ ଦ୍ୱାରା, ଦେନ୍ ଏଇସବୁ ସିଚୁଏସନ୍ ବି ବେଟର୍ ହେଇଯିବ। ପୂର୍ଣ୍ଣିମା ରାତି, ଯେତେବେଳେ ଚନ୍ଦ୍ରଙ୍କର ସବୁଠୁ ଅଧିକା ପାୱାରଫୁଲ୍ ଥାଏ ତାଙ୍କ ଏନର୍ଜି ଆଉ ତାଙ୍କ କିରଣ, ଏଇ ରାତିରେ ଗୋଟେ ରେମିଡି ଅଛି, ଯେଉଁଟାକି ଆପଣ ସବୁ ପୂର୍ଣ୍ଣିମା ରାତିରେ କରିପାରିବେ। ଶରଦ ପୂର୍ଣ୍ଣିମା, 6 ଅକ୍ଟୋବର ଦିନ ଯେତେବେଳେ ଏଇ ରେମିଡିଟା କରିବେ, ହେଲେ ସବୁଠୁ ଅଧିକା ପାୱାରଫୁଲ୍ ଥାଏ। ସବୁଠୁ ଅଧିକା ପାୱାରଫୁଲ୍ ପୂର୍ଣ୍ଣିମା, ଯେଉଁଦିନ ମା ଲକ୍ଷ୍ମୀଙ୍କର ବି ଜନ୍ମ ଥାଏ। ଆଉ ସେଇଦିନ ରାତିରେ ଗୋଟେ ରେମିଡି କରିପାରିବେ, ଯେଉଁ ରେମିଡିଟାକୁ ଜାଣନ୍ତୁ କେମିତି କରିବା। ସନ୍ଧ୍ୟା ସମୟରେ ଆମେ କିଛି କ୍ଷୀରି ବନେଇ ପାରିବା ଗାଈ କ୍ଷୀର ନେଇକି। ଗାଈ କ୍ଷୀର ଆଉ ଚିନି, ଚାଉଳ ୟୁଜ୍ କରିକି କ୍ଷୀରିଟିଏ ବନେଇ ପାରିବେ। ସେ କ୍ଷୀରିଟାକୁ ଆପଣ ଓନ୍ଲି ରୂପା ଥାଳିରେ ହିଁ ତାକୁ ବାହାର କରିକି ଚେଷ୍ଟା କରିବେ ରୂପା ଥାଳିରେ। ଯଦି ରୂପା ଥାଳି ନାହିଁ, ଦେନ୍ ଅଲଗା କେଉଁ ଷ୍ଟିଲ୍ ଥାଳିରେ ବି କରିବେ, ବଟ୍ ରୂପା ଥାଳିରେ କରିବାଟା ତାର ସବୁଠୁ ଅଧିକା ପାୱାରଫୁଲ୍ ଇଫେକ୍ଟସ୍ ଅଛି। ରୂପା ଥାଳି ନେଇକି ଆପଣ କ୍ଷୀରିଟାକୁ ଚନ୍ଦ୍ର କିରଣ ଯେଉଁଠି ଅଧିକ ପଡ଼ୁଛି, ସେ ଜାଗାରେ ରଖିପାରିବେ, ଯେମିତି ଆପଣ ଚନ୍ଦ୍ର କିରଣ ତା ଉପରେ ପଡ଼ିପାରିବ। ରାତି 10:30, 11ଟା ବେଳକୁ ଚନ୍ଦ୍ର କିରଣ ଯେତେବେଳେ ଅଧିକ ଥାଏ, ସେଇ ସମୟରେ ଆପଣ ସେ କ୍ଷୀରିଟି ବାହାରେ ରଖିପାରିବେ। କିଛି ଢାଙ୍କିବା ପାଇଁ ଆପଣ କିଛି ଜାଲି ଜିନିଷ ତା ଉପରେ ରଖିପାରିବେ, ତାକି କ୍ଷୀରିକୁ ଅଲଗା କେହି ବିଲେଇ ମୁହଁ ନ ମାରିପାରନ୍ତି। ତାକୁ ଆପଣ ମାଆଙ୍କୁ, ମା ଲକ୍ଷ୍ମୀ, ବିଷ୍ଣୁଙ୍କୁ କିଛି ମନ୍ତ୍ର, କିଛି ପୂଜା କରିକି ଆପଣ ସେ କ୍ଷୀରିକୁ ରଖନ୍ତୁ। ଆପଣଙ୍କ ମନସ୍କାମନା ଇଚ୍ଛା ବି କରନ୍ତୁ। କିଛି ଇଚ୍ଛା, ମନସ୍କାମନାରେ ଯାହା ଇଚ୍ଛା ଅଛି, ତାକୁ ଆପଣ ମାଆଙ୍କୁ ଡାକିକି, ବିଷ୍ଣୁଙ୍କ କିଛି ମନ୍ତ୍ର ଉଚ୍ଚାରଣ କରିକି ସେ କ୍ଷୀରିଟିଏ ରଖନ୍ତୁ। ସେ କ୍ଷୀରିଟାକୁ ଆପଣ ଆଟଲିଷ୍ଟ ଘଣ୍ଟାଟେ ପାଇଁ ରଖନ୍ତୁ। ସକାଳ 4ଟା ପୂର୍ବରୁ, ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଆପଣ ସେ କ୍ଷୀରିଟାକୁ ସେଇଠୁ ବାହାର କରି ଆଣିବେ ଆଉ ସମସ୍ତ ପରିବାର ସମସ୍ତେ ଖାଇପାରିବେ। ଆଉ ଖାଇଲା ପରେ ଆପଣ ତା ଇଫେକ୍ଟସ୍ ବି ଦେଖିବେ। ଆପଣଙ୍କ ମାଇଣ୍ଡ ଆଉ ମନ ଆଉ ଆପଣଙ୍କ ପଇସା ଫ୍ଲୋ ସବୁ ବେଟର୍ ହେବ। ଏ ଡିପ୍ରେସନ୍ର ପ୍ରୋବ୍ଲେମ୍ ବି ବେଟର୍ ହେବ। ଜୟ ଜଗନ୍ନାଥ।